सरकार माहिती नाही कोण सरकार 2024 ଇଲେକ୍ସନରେ ରାଣୀପଡ଼ା ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀପଡ଼ାକୁ ସହି ପାରୁନାହାନ୍ତି ରାଣୀପଡ଼ା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଛନ୍ତି। ତମେ ଯାହା ଭାବୁଛ ଭାବ ଆମେ ତମକୁ ଖଣ୍ଡଗିରି ମଧ୍ୟରେ ଚଢ଼େଇ ଦେବୁନୁ ଏଇଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି। ମୁଁ ଗଡ଼ି କହିଅଛି ମୋ ଆଠମର ଶଯ୍ୟା ସାନ ଭାଇଟିକୁ ପାଠ ପଢ଼େଇବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣ ଯଦି ଭାବୁଛନ୍ତି ଏମିତି କାମ କରିବୁ କିଛି ଭୁଲ କରିଛି ତାହେଲେ ଠିକ ଅଛି ଆଜ୍ଞା ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ ହେଲେ ମୋତେ ମଧ୍ୟ ମନା କରନ୍ତୁନି। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି। So